ନମସ୍କାର ଫ୍ରେଣ୍ଡସ୍, ମୁଁ ସଂଗ୍ରାମ। ଫ୍ୟାକ୍ଟସ୍ ଇନ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଜାପାନ ସହର ବିଷୟରେ। ଜାପାନର କ୍ୟାପିଟାଲ ଟୋକିଓ ସହର ଅଟେ। ଜାପାନର କରେନ୍ସି ୟେନ୍ ଅଟେ ଏବଂ ଜାପାନର ପ୍ରେସିଡେଣ୍ଟଙ୍କ ନାମ ସିଞ୍ଜୋ ଆବେ ଅଟେ। ଜାପାନ ମୋଟ 6800 ଦ୍ୱୀପକୁ ନେଇ ତିଆରି ହୋଇଛି। ଜାପାନ ବହୁତ ବିକଶିତ ଦେଶ ଅଟେ। ଜାପାନର ଇକୋନୋମି ଦୁନିଆର ତୃତୀୟ ସ୍ଥାନରେ ଆସେ। ଜାପାନର ଇକୋନୋମି ଏତେ ବଡ଼ ଯେ ଭାରତର 2 ଗୁଣ ଏବଂ ପାକିସ୍ତାନର 17 ଗୁଣ ଅଟେ। ଏହି କଥା ଆଶ୍ଚର୍ଯ୍ୟ କରେ, ୱାର୍ଲଡ ୱାର 2 ଦ୍ୱାରା ଜାପାନର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା, କିନ୍ତୁ ଜାପାନର ଲୋକମାନଙ୍କ ପରିଶ୍ରମ ପାଇଁ ଜାପାନ ପୁଣି ଥରେ ବିକଶିତ ହେଲା। ଏକ ସର୍ଭେରୁ ଜଣାପଡ଼ିଲା, ଜାପାନର ଲୋକେ ଛୋଟ ପିଲା ଅପେକ୍ଷା ପଶୁ ପାଳିବାକୁ ଭଲ ପାଆନ୍ତି। ଜାପାନର ଲୋକମାନେ ଖାଦ୍ୟ ଖାଇଲା ବେଳେ ଜୋର ଜୋର ଶବ୍ଦ କରି ଖାଇବାକୁ ପସନ୍ଦ କରନ୍ତି, କାହିଁକି ନା ଜାପାନରେ ଏକ ପ୍ରଥା ଅଛି, ଜୋର ଜୋର ଶବ୍ଦ କରି ଖାଇଲେ ସାମ୍ନାରେ ଥିବା ଲୋକଙ୍କୁ ଭଲ ଲାଗେ ଏବଂ ସେମାନେ ମାନି ନିଅନ୍ତି ଖାଦ୍ୟ ବହୁତ ଟେଷ୍ଟି ଥିଲା। ଜାପାନର ଲୋକ କେହି ଭୁଲ କଲେ ତାକୁ ଲଣ୍ଡା କରିବାର ପ୍ରଥା ଅଛି। ଜାପାନ ଏମିତି ଏକ ଦେଶ ଯେଉଁଠାରେ ସ୍କୋୟାର ଟାଇପ୍ର ତରଭୁଜ ମିଳେ। ଜାପାନର ଲୋକମାନେ ଅଧିକ ପେପର ଶୌଚାଳୟରେ ବ୍ୟବହାର କରନ୍ତି। ଜାପାନର ଲୋକମାନେ ଘୋଡ଼ାର ମାଂସ ଖାଇବାକୁ ପସନ୍ଦ କରନ୍ତି। ଜାପାନର 17% ଅଂଶ ପାହାଡ଼ିଆ ଅଞ୍ଚଳ ଅଟେ ଏବଂ ଏଠାରେ 100ରୁ ଅଧିକ ସକ୍ରିୟ ଜ୍ୱାଲାମୁଖୀ ମିଳେ। ଜାପାନରେ ପ୍ରତିବର୍ଷ 1500ରୁ ଅଧିକ ଥର ଭୂକମ୍ପ ଆସିଥାଏ। ଜାପାନରେ ବହୁତ ରାସ୍ତା ଅଛି ଯାହାର ନାଁ ନାହିଁ। ଜାପାନରେ ଫ୍ଲାଏଓଭର ଦ୍ୱାରା ଏକ ରାସ୍ତା ତିଆରି କରାଗଲା, ଯାହା ଏକ ବିଲ୍ଡିଂ ଦ୍ୱାରା ଯାଇଥାଏ। ଜାପାନରେ ଯଦି କୌଣସି ଲୋକକୁ ଥଣ୍ଡା କିମ୍ବା ଜ୍ୱର ହୁଏ, ତେବେ ସେହି ଲୋକଙ୍କୁ ମାସ୍କ ପିନ୍ଧିବାକୁ ପଡ଼େ। ଏଥିପାଇଁ ପିନ୍ଧିବାକୁ ପଡ଼େ, ଅନ୍ୟ କେଉଁ ଲୋକଙ୍କୁ ସେ ରୋଗ ଯେମିତି ନ ଡିଏଁ। ଦୁନିଆରେ ଯେତିକି ଆନିମେସନ୍ ମୁଭି ଅଥବା ଶୋ ହୁଏ, ତାର ଅଧିକାଂଶ ଅଂଶ ଜାପାନରେ ବନେଇଥାଏ। ଜାପାନରେ ଆତ୍ମହତ୍ୟାର ସଂଖ୍ୟା ଅନ୍ୟ ଦେଶ ଅପେକ୍ଷା ଅଧିକ ଅଟେ ଏବଂ ଜାପାନ ଏମିତି ଦେଶ ଅଟେ ଯେଉଁଠାରେ ଏକ ଟ୍ରାଡ଼ିସନାଲ ସୁଇସାଇଡ଼ାଲ ଫରେଷ୍ଟ ମିଳିଥାଏ ଏବଂ ଜାପାନର ଅଧିକାଂଶ ଲୋକ ସେ ଜଙ୍ଗଲକୁ ଯାଇ ଆତ୍ମହତ୍ୟା କରନ୍ତି। ଦୁନିଆରେ ସବୁଠୁ ଅଧିକ ମାଛ ଜାପାନ ଲୋକ ଖାଆନ୍ତି। ପ୍ରତିବର୍ଷ ଜାପାନର ଲୋକ ପାଖାପାଖି 2 କୋଟି ଟନ୍ ମାଛ ଖାଇଯାଆନ୍ତି। ଜାପାନ ବିଷୟରେ ଏକ ପ୍ରବାଦ ଅଛି କି ଜାପାନର ଲୋକଙ୍କୁ କୁକୁର ଭଳି କାମ କରାନ୍ତି। ଏହା ଦେଖାଯାଏ କି ଜାପାନର ଅଧିକାଂଶ ଲୋକ ଘରକୁ ଫେରିବା ବେଳେ ମେଟ୍ରୋରେ ଶୋଇପଡ଼ନ୍ତି। ଜାପାନରେ 95%ରୁ ଅଧିକ 18 ବର୍ଷଠୁ ବଡ଼ଙ୍କୁ ଆଡ଼ପ୍ଟ କରନ୍ତି ଏବଂ ଏହାର ମୂଳ ଉଦ୍ଦେଶ୍ୟ ଅଟେ ନିଜ ବଂଶର ବିଜନେସ୍ ପରମ୍ପରାକୁ ଆଗକୁ ବଢ଼ାଇବା। ଅନ୍ୟ ଦେଶରେ ଯେଉଁଠି ଲୋକ ନିଜ ଦାନ୍ତକୁ ସିଧା କରିବାରେ ପଇସା ଖର୍ଚ୍ଚ କରନ୍ତି, ତହିଁ ଜାପାନର ଲୋକମାନେ ନିଜ ଦାନ୍ତକୁ ବକ୍ର କରିବାକୁ ପଇସା ଖର୍ଚ୍ଚ କରନ୍ତି। 1800 ଶତାବ୍ଦୀ ପୂର୍ବରୁ ଜାପାନର ଅଧିକାଂଶ ମହିଳା ନିଜ ଦାନ୍ତକୁ କଳା ରଖିବାକୁ ପସନ୍ଦ କରନ୍ତି, କାହିଁକିନା ଏହାକୁ ସୁନ୍ଦରତାର ପ୍ରତୀକ ମାନାଯାଉଥିଲା। ଜାପାନର ଅଧିକାଂଶ ଲୋକଙ୍କୁ ସିଧା ନାଁ ଶୁଣିବା ପସନ୍ଦ ନୁହେଁ, କାହିଁକିନା ଏହା ବହୁତ ଖଡ଼ୁସ ଚରିତ୍ର ମାନାଯାଏ। କହରସୁନ ଗୀତ ଶୁଣିବା ପାଇଁ ଯେଉଁ କରାକେର ବ୍ୟବହାର ହୁଏ, ତାହାର ଉତ୍ପତ୍ତି ଜାପାନରେ ହୋଇଥିଲା। ଜାପାନ ଲୋକେ ପ୍ରଦୂଷଣ ରୋକିବା ପାଇଁ ସିଗ୍ନାଲରେ ଗାଡ଼ି ବନ୍ଦ କରିଦିଅନ୍ତି। ତାହେଲେ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟରେ ଦିଅନ୍ତୁ।